ପାଣି ଡାକିଲେ କୋଳ ପଡ଼ି ମାତା ସେ କରେ ରାବଣକୁ ଧରିଲେ। ଶ୍ରୀରାମ ଦେଖିଲେ ରାବଣ ଅଛି ମାତା କୋଳରେ ବିରାଟ ମନରେ ଧନୁକୁ ଫିଙ୍ଗି ଦେଲେ କବାରେ। ମାଙ୍କୁ ସ୍ତୁତିରେ କଲେ ରାମ ଅତି କାତରେ ମଥା ଘୁରି ଯାଏ ତାଙ୍କର ଶକ୍ତି ନାହିଁ ଦେହରେ। ସେତରେ ଜନନୀ କହିଲେ ଶ୍ରୀରାମଙ୍କୁ ଏ ବୀର ମୋର ପୂଜା କଟି ଶ୍ରୀରାମ ତୁମେ ଚଞ୍ଚଳ କର। ଶୁଣି ତୋର ପୂଜା କରିଲେ ରାମ ସମୁଦ୍ର ତୀର ପୂଜା ଶେଷ ଦିନ ସେଦନ କଲେ ରାବଣ